ନିଯୁକ୍ତି ଆଶାରେ ୱେବସାଇଟରେ ନାଁ ପଞ୍ଜୀକରଣ କରୁଛନ୍ତି କି? ସାବଧାନ, ଆପଣଙ୍କ ସମସ୍ତ ତଥ୍ୟ ଚୋରି କରିପାରନ୍ତି ସାଇବର ଠକ। ଜର୍ମାନୀରୁ ଫେକ୍ ୱେବସାଇଟ ଅପରେଟ୍ କରୁଛନ୍ତି ସାଇବର ଅପରାଧୀ। ଏମିତି କିଛି ୱେବସାଇଟକୁ ନେଇ ସତର୍କ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଚାକିରି ପାଇଁ ଇଣ୍ଟରନେଟ୍ରେ ଥିବା ବିଭିନ୍ନ ୱେବସାଇଟର ସାହାଯ୍ୟ ନେଉଛନ୍ତି ଯୁବପିଢ଼ି, କିନ୍ତୁ ଚାକିରି ଲୋଭ ଦେଖାଇ ୱେବସାଇଟ ମାଧ୍ୟମରେ ଏଟିଏମ୍ର ତଥ୍ୟ ଚୋରି କରୁଛନ୍ତି ସାଇବର ଅପରାଧୀ। କ୍ରାଇମବ୍ରାଞ୍ଚ ଜାରି କରିଥିବା ଏହି ନିର୍ଦ୍ଦେଶନାମା ଉପରେ ନଜର ପକାନ୍ତୁ, ଯେଉଁଥିରେ ସବୁ ଜିଲ୍ଲାର ଏସ୍ପିଙ୍କ ସମେତ କଟକ ଓ ଭୁବନେଶ୍ୱର ଡିସିପିଙ୍କୁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାକିରି ପାଇଁ ଆବେଦନ କରି ଆପଣ www.signyjob.tech ୱେବସାଇଟ ଖୋଲିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ପରିଚୟ ସହ ଏଟିଏମ୍ ତଥ୍ୟ ଓ ସିଭିଭି କୋଡ୍ ମାଗୁଛି, ଆଉ ଏଥିପାଇଁ 10 ଟଙ୍କା ଦେୟ ଲାଗୁଛି। ହେଲେ ଶେଷ ୱେବ୍ ପେଜ୍ ଖୋଲିଲା ବେଳକୁ ଗେଟୱେ ଏରର। ବାସ୍, ଏତିକି ସମୟ ଭିତରେ ଆପଣ ଦେଇଥିବା ଏଟିଏମ୍ର ସମସ୍ତ ତଥ୍ୟ ଚୋରି ହୋଇଯାଉଛି। ଏନେଇ ତଦନ୍ତ କରିବାରୁ ଜଣାପଡ଼ିଛି ଯେ ଆଇପି ଆଡ୍ରେସ୍ ଜର୍ମାନୀର, ତେବେ କାର୍ଡ ନମ୍ବର, ସିଭିଭି ନମ୍ବର ଓ ପିନ୍ କୌଣସି ଅଜଣା ୱେବସାଇଟରେ ନ ଦେବାକୁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ସେ ଆକ୍ଚୁଆଲି କ'ଣ କରନ୍ତି, ଆପଣଙ୍କର ଡିଟେଲ, ଯେଉଁ ଆପଣଙ୍କର କ୍ରେଡିଟ କାର୍ଡ ଡେବିଟ କାର୍ଡର ଡିଟେଲ ନେଇଯାଆନ୍ତି, ନେଇଗଲା ପରେ ସେହି ଆକାଉଣ୍ଟରୁ ସେମାନେ ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ କାର୍ଡ ଆକାଉଣ୍ଟ ଖାଲି କରିଦିଅନ୍ତି। ସେଥିପାଇଁ କେବେ ବି ଏଇ ଯେଉଁ ସବୁ ଅନାମଧେୟ ସାଇଟ୍ ଗୁଡ଼ାରେ ଆପଣ ନିଜର ଡିଟେଲ, ବ୍ୟାଙ୍କ ଡିଟେଲ ଦେବା କଥା ନାହିଁ। ଆଉ ଯେଉଁଠି ଆପ୍ଲାଏ କରିବେ ଏମିତି ଜେନୁଇନ୍ ସାଇଟ୍ରେ ଆପ୍ଲାଏ କରନ୍ତୁ ଯେଉଁଟାର ନାଁ ଥିବ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେ ଯେତେବେଳେ ବି ଏଇ ସବୁ ଆପ୍ଲାଏ କରିବେ, ଯେତେବେଳେ କରିବେ ସିଭି ଆପଣଙ୍କର ଆପ୍ଲାଏ କରିବେ, ପ୍ରାୟ ଦେଖନ୍ତୁ ଯେଉଁଠି ଆପଣଙ୍କର ଜବ୍ ଆସିଲା ପରେ ପଇସା ଦେବେ, ଆଗରୁ ଯେମିତି ପଇସା ଦେବେନି ସେଇଭଳିଆ ଟିକେ ଲକ୍ଷ୍ୟ ରଖନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନ ସହ ମଦ, ହୋମ୍ ଡେଲିଭରି ଭଳି ବିଭିନ୍ନ ଉପାୟରେ ଲୋକଙ୍କୁ ସାଇବର ଠକ ଚୂନ ଲଗାଇବାର ନଜିର ରହିଛି। ଏବେ ଚାକିରି ନାଁରେ ୱେବସାଇଟରୁ ଏଟିଏମ୍ ତଥ୍ୟ ଚୋରି କରୁଛନ୍ତି ସାଇବର ଅପରାଧୀ। ଏହାର ଲିଙ୍କ ବିଦେଶକୁ ଲମ୍ବି ଥିବାରୁ କ୍ରାଇମବ୍ରାଞ୍ଚ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।